ହାଇ ଫ୍ରେଣ୍ଡସ୍, ମୋ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓପିଏସ୍ସି ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ, ଉଭୟ ମହିଳା ପୁରୁଷ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆସନ୍ତୁ, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ଟି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏ ନିଯୁକ୍ତିଟି। ତେବେ ଆପଣ ଚାହିଁଲେ ଏ PDFକୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତେବେ ଯେଉଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଯାହାର ଡେଟ୍ ଦେଖନ୍ତୁ 26/10/2021, ଅର୍ଥାତ୍ ଏହି ଅକ୍ଟୋବର ମାସ 26 ତାରିଖରୁ ଆରମ୍ଭ ହେବ, 25/11/2021 ଯାହାର ଲାଷ୍ଟ ଡେଟ୍, ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ନା, ଆପଣଙ୍କ ଏଥିରେ ମୋଟ ଉପରେ 606 ଭ୍ୟାକେନ୍ସି ରହିଛି, ଅଲଗା ଅଲଗା କ୍ୟାଟେଗୋରି ରହିଛି, ଯାହାକି ଆପଣମାନେ ଉଭୟ ମହିଳା ପୁରୁଷ ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ 6 ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 2, ଯେଉଁଟାକି ST ରେ ଗୋଟିଏ, SC ରେ ଗୋଟିଏ, SCBC ରେ ଗୋଟିଏ, ଅନ୍ରିଜର୍ଭ କ୍ୟାଟେଗୋରି 3, ତା ମଧ୍ୟରୁ ଓମେନ୍ ପାଇଁ 2। ତାପରେ ବାଣ୍ଟନୀରେ ଆପଣଙ୍କୁ ଦେଖନ୍ତୁ, ଯେଉଁଟାକି ଏଥିରେ 48, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 16। ତେବେ ଏଇଭଳି ଭାବରେ ଅଲଗା ଅଲଗା କ୍ୟାଟେଗୋରି ରହିଛି, ଯାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କାହିଁକିନା ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଆମର ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଇଠି ମଧ୍ୟ ଟୋଟାଲ ଅପଡେଟ୍ ରହିଛି, ଯାହା ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ 21-45 ବୟସ ଭିତରେ ରହିଛି, 3/12/2021 ସୁଦ୍ଧା, ପ୍ଲସ୍ ଯେମାନେ ରହିଲେ SC ST କ୍ୟାଣ୍ଡିଡେଟ୍, ଏଜ୍ ଫର୍ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସନ୍ ବି ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, ଯେଉଁମାନେ ମାଷ୍ଟର୍ ଡିଗ୍ରୀ କରିଥିବେ ୱିଥ୍ ଆଟ୍ଲିଷ୍ଟ 55% ଅଫ୍ ମାର୍କ, କିମ୍ବା ଆପଣ ଇଟ୍ସ ଇକ୍ୱାଲିଫାଇଡ୍ ଗ୍ରାଡ୍ ଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଯାହାକୁ ମଧ୍ୟ ଆପଣଙ୍କୁ 400 ରହିଛି ଫି, କିନ୍ତୁ ଯେଉଁମାନେ ହେଲେ SC ST କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏଇ 400 ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଅଧିକ ଇନଫର୍ମେସନ୍ ନିହାତି ଭାବରେ ଆପଣମାନେ ଆମ PDFକୁ ଚେକ୍ କରିନିଅନ୍ତୁ, ଯାହାକି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ସମ୍ପୂର୍ଣ୍ଣ ଅପଡେଟ୍ ସେଇଠୁ ମଧ୍ୟ ପାଇପାରିବେ।